ଅଟୋ ଚାଳକକୁ ହେଲମେଟ୍ ଫାଇନ୍, କଥାଟା ଶୁଣିବା ପାଇଁ ଆପଣଙ୍କୁ ଅଜବ ଲାଗୁଥାଇପାରେ, କିନ୍ତୁ ବାସ୍ତବରେ କଥାଟା ସତ। ସିଧା ଆଲୋଚନା କରିବା, ଯାହାଙ୍କ ଉପରେ ଫାଇନ୍ ଲାଗୁ ହେଇଛି ଆଲୋଚନା କରିବା, କ'ଣ ରହିଥିଲା ଓ କେମିତି ଅଟୋ ଚାଳକକୁ ହେଲମେଟ୍ ଫାଇନ୍ ସରକାର କଲେ, ଓ ଯେଉଁ ଆଞ୍ଚଳିକ ପରିଷଦର ଆଞ୍ଚଳିକ ରହିଛନ୍ତି ଯେଉଁ RTO କେମିତି କଲେ, କ'ଣ କହିବେ, କେଉଁ ଦିନ ଆପଣଙ୍କର ଫାଇନ୍ ହେଲା, ଆଉ କେମିତି ଆପଣଙ୍କୁ ଆପଣ ଅଟୋ ଚଲାଉଥିଲେ କେମିତି ଆପଣଙ୍କୁ ହେଲମେଟ୍ ଫାଇନ୍ ଲାଗିଲା? ମୁଁ ଯେ ଜାଣିନି ଫାଇନ୍ଟା କେବେ ହେଇଛି, ଆସିକି RTO ଯେତେବେଳେ ଫିଟନେସ୍ କରିବାକୁ ଗଲି, ମୁଁ ଦେଖିଲି ଗୋଟେ ଚାଲାଣ କଟା ହେଇଛି। ଚାଲାଣ ଦେଖିଲି ଯେ ଅଟୋରେ ହେଲମେଟ୍ ପିନ୍ଧିନି ବୋଲି ମୋର ଚାଲାଣ କଟା ହେଇଛି, ଯାଜପୁର ଟାଉନ୍ ପୋଲିସ ଭାଇମାନେ କାଟିଛନ୍ତି। ତାପରେ 1000 ଟଙ୍କା କାଟିଛନ୍ତି ମୁଁ ଦେଖିଲି। ତାପରେ ସେ ଭାଇ କହିଲେ ତୁମ ଚାଲାଣ ଗୋଟେ ଅଛି, ମୁଁ ଆଉ ଜାଣିପାରିଲିନି କି ଚାଲାଣ। ତାପରେ ପଚାରିଲା ପରେ, ତାପରେ ଦେଖିଲା ପରେ ଚାଲାଣ ଭରିସାରିଲା ପରେ ଦେଖିଲି ଯେ ଅଟୋରେ ହେଲମେଟ୍ ନାହିଁ ବୋଲି ମୋର ଚାଲାଣ କଟା ହେଇଛି 1000 ଟଙ୍କା। କେମିତି ଦେଖୁଛନ୍ତି ଆପଣ ଯେତେବେଳେ ଜଣେ ଡ୍ରାଇଭର ଯେତେବେଳେ ଭୁଲ କରୁଛି, ତାଙ୍କ ଉପରେ ପୋଲିସ ହୁଅନ୍ତୁ RTO ହୁଅନ୍ତୁ ପେନାଲ୍ଟି ଜାରି କରୁଛନ୍ତି, ଯେତେବେଳେ କି ଆପଣଙ୍କ ଉପରେ ଭୁଲ ପ୍ରଶାସନ ପକ୍ଷରୁ ଭୁଲ ହେଇଛି ଓ ଅଟୋ ଚାଳକଙ୍କୁ ହେଲମେଟ୍ ଫାଇନ୍ ହେଇଛି, କେମିତି ଦେଖୁଛନ୍ତି ଏଇ ଘଟଣାକୁ? ଏଟା ତ ମୋତେ ମାନେ ଭଲ ଲାଗୁନି, ନିନ୍ଦନୀୟ ଘଟଣା ଏଇଟା। କାରଣ ଗଭର୍ଣ୍ଣମେଣ୍ଟ ଯେଉଁ ପୋଲିସ ଭାଇମାନଙ୍କୁ ଦେଇଛି ଦାୟିତ୍ୱ ଯେ ଠିକ୍ସେ ଚେକିଂ କରିକି ଠିକ୍ ଭାବରେ ପ୍ରଶାସନ ବହୁତ ଭୁଲ କାମ କରୁଛି, ତେଣୁ ସରକାରଙ୍କୁ ମୁଁ ଅନୁରୋଧ କରୁଛି, ଇଏ ଯେଉଁ ଚେକିଂ କରୁଛନ୍ତି ପୋଲିସ ଭାଇମାନେ ତାଙ୍କୁ ଟିକିଏ ସଜାଗ ରଖନ୍ତୁ, ଯେ ଠିକ୍ ଭାବରେ ଚେକିଂ କରନ୍ତୁ, ମାନେ ଗରିବ ଲୋକ ହଇରାଣ ହେଉଛନ୍ତି ନା, ଠିକ୍ ଭାବରେ ଚେକିଂ କରନ୍ତୁ ଆଉ ଯେ କି ଭୁଲ କାମ କରନ୍ତୁ ନାହିଁ, ଏଇ କଥା ମୁଁ କହୁଛି ଗଭର୍ଣ୍ଣମେଣ୍ଟକୁ। କ'ଣ କହିବି ଭାଇଙ୍କର ଯେଉଁ ଯେମିତିକି ଅଟୋ ଚାଳକ ସେ ତାଙ୍କର ହେଲମେଟ୍ ଫାଇନ୍ କଟିଗଲା, ଆଉ ଯଦି ଏଇ ଘଟଣାକୁ ଦେଖିବେ ସେ ବି ନିନ୍ଦା କରୁଛନ୍ତି, ଆପଣ କେମିତି ଦେଖୁଛନ୍ତି ଏ ଘଟଣାକୁ? ମୁଁ ବି ଜଣେ ଅଟୋ ଚାଳକ ଭାଇ, ସେ ଫାଇନ୍ ଯେଉଁ ହେଇଛି ନିହାତି ଗରିବ ଲୋକ ଆମେ ଅଟୋ ଚଲାଉଛୁ, ସେଥିପାଇଁ ଆମେ ସରକାରକୁ ଅନୁରୋଧ କରୁଛୁ ଆମର ଏ ଫାଇନ୍ଟା କେମିତି ଆମେ ପାଇପାରିବୁ ସେ ବ୍ୟବସ୍ଥା କରନ୍ତୁ। ଆଉ ଆମେ ଯେହେତୁ ଆମେ ଫାଇନ୍ଟା ଭୁଲବଶତଃ ଦେଇଦେଇଛୁ, ତେଣୁ ଆମେ ଫାଇନ୍ ଚାହୁଁଛୁ ସରକାରଙ୍କର ଫାଇନ୍ ଆମକୁ ୱାପସ କରନ୍ତୁ, ଆଉ ସରକାରଙ୍କୁ ବି ମୁଁ ଅନୁରୋଧ କରୁଛି। ଦେଖନ୍ତୁ ଯେଉଁଭଳି ଭାବେ ଏଭଳି ଘଟଣା ଘଟିଛି, ଯେତେବେଳେ କି ପୋଲିସ ଓ RTO ହୁଅନ୍ତୁ, ପୋଲିସ ହୁଅନ୍ତୁ, ଟ୍ରାଫିକ୍ ପୋଲିସ ହୁଅନ୍ତୁ, ଯେଉଁଭଳି ଭାବେ ତଦାରଖ କରୁଛନ୍ତି ଓ ଗାଡ଼ିମାନ ଯାଞ୍ଚ କରୁଛନ୍ତି, ଯେତେବେଳେ କେଉଁଠି ଗୋଟେ ଗାଡ଼ି ଚାଳକର ଭୁଲ ହେଉଛି, ସେଠି ଇ ଚାଲାଣ ମାଧ୍ୟମରେ ହେଉ କି ଜୋରିମାନା ଆଦାୟ ବି କରିବାର ସରକାର ଯେଉଁ ବ୍ୟବସ୍ଥା ରଖିଛନ୍ତି, ଏ ନେଇକି ଯଦି କହିବା ଯେତେବେଳେ ପ୍ରଶାସନ ଭୁଲ କରୁଛି, ଯେତେବେଳେ ଟ୍ରାଫିକ୍ ପ୍ରଶାସନ ଭୁଲ କରୁଛନ୍ତି, ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ତରଫରୁ ଯେତେବେଳେ ଚେକିଂ ହେଉଛି, କଡ଼ା ଚେକିଂ ସମୟରେ ଭୁଲ ହେଉଛି, ସେ ସମୟରେ ଯେତେବେଳେ ପୋଲିସ ବି ମଧ୍ୟ ସେଥିରେ ରହୁଛନ୍ତି, ପୋଲିସ ବି ଚେକିଂ କରୁଛନ୍ତି, ସେ ସମୟରେ ଯେତେବେଳେ ଭୁଲ ହେଉଛି ଓ ବିନା ଭୁଲ ପ୍ରଶାସନର ଭୁଲରେ ଗୋଟେ ନିରୀହ ଅଟୋ ଚାଳକଙ୍କୁ ହେଲମେଟ୍ ଫାଇନ୍ ଲାଗୁଛି, ଏ ବି ମଧ୍ୟ ଗୋଟେ ଘଟଣା ଅନେକ ଚର୍ଚ୍ଚା ବି ସାଉଁଟୁଛି। ଏ ନେଇ ମଧ୍ୟ ଯିଏ ଚାଳକ ରହିଛନ୍ତି, ଯିଏ ଫାଇନ୍ ଭରିଛନ୍ତି, ସେ ବି ମଧ୍ୟ ଏହାକୁ ନିନ୍ଦା କରିଛନ୍ତି। ମୁଁ ଟିକିଏ ଅଟୋଟାକୁ ଦେଖିବାକୁ କହିବି, କ୍ୟାମେରା ପର୍ସନ୍କୁ ଦେଖିବେ, ଅଟୋର ନମ୍ବର ରହିଛି OD04E2657। ଏଇ ଅଟୋଟି ରହିଥିଲା, ଏଇ ଅଟୋଟି ଯେତେବେଳେ ଯାଜପୁର ଟାଉନ୍ରେ ଚାଲାଣ ଉପରେ କଟିଛି ଓ ହେଲମେଟ୍ ପିନ୍ଧିନଥିବା ଚାଳକ ହେଲମେଟ୍ ପିନ୍ଧିନାହାନ୍ତି ବୋଲି ଫାଇନ୍ କଟିଛି। ଏ ଯେତେବେଳେ କହିବା ଇଏ ଗୋଟେ ଘଟଣା ସାମ୍ନାକୁ ଆସୁଛି, ଇଏ କେବଳ ଏଇ ଗୋଟିଏ ଘଟଣା ନୁହେଁ, ରାଜ୍ୟରେ ଅନେକ ଜାଗାରେ ବି ଏମିତି ଭୁଲ ଚାଳାଣ କଟୁଛି। ଏଥିପ୍ରତି ଯେତେବେଳେ କି ଚାଳକଙ୍କୁ ପେନାଲ୍ଟି ହେଉଛି, ଚାଳକଙ୍କୁ ଯେତେବେଳେ ଭୁଲ ବେପୁରୁଆ ଗାଡ଼ି ଚଲାଇବାକୁ ନେଇକି ଫାଇନ୍ ହେଉଛି, ସେତେବେଳେ କି ପ୍ରଶାସନ ପୋଲିସ ଟ୍ରାଫିକ୍ ପୋଲିସ ହୁଅନ୍ତୁ ଓ ପରିବହନ ଅଧିକାରୀ ହୁଅନ୍ତୁ, ଯେତେବେଳେ ଭୁଲ କରୁଛନ୍ତି, ତାଙ୍କ ଉପରେ କୌଣସି ନା କୌଣସି ଦଣ୍ଡ ହେବାର ଆବଶ୍ୟକତା ମଧ୍ୟ ରହିଛି। ଯାଜପୁର ବଡ଼ଚଣାରୁ ପବିତ୍ର ସାମଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।